ସକାଳୁ ସକାଳୁ ଗୋଟେ ଭଲ ଷ୍ଟାଫ୍ଟେ ପହଞ୍ଚି ଯାଉ ମର୍ଡର କେସ୍ କି ମର୍ଡର କେସ୍ এই বেড়া পুলিশ কিଏ ଚାଲିଛି মতে কবে জানতো জীবন কোন আমি ঘন্টা রেডি আসিলুনি তু এতে লেট করছিস বল ভাই যদি তো না আসিল মতে ফোন করবে ফোন লগাইলু মতে মতে দেখ পাইব তো ঝিও ভাল আছে কোন পুଅ ভাল আছে বলে এটা কোন স্যার পচারিবে মতে ভালো কথা अरे छाटिया बोलो कितना बात बोल रहे तू सुना रे सुना पिलाने पर सुनने को बहुत अच्छा हो जी बोलो कितना टका बोलो को विषय किछि हो आओ कोन जो विषय किछि को विषय हो हो सब साइड क्या आज्ञा प्रथम अपराधे वंदना करछि पार्वती देवी को प्रथम अपराधे वंदना करछि पार्वती देवी को जुगे जुगे नाम प्रचार आदि लागि सेवा ताकर पर धरि जाय तुम काहे वंदना करि दिया पति का समाचार
ଭଗବାନଙ୍କ ବିଷୟ ପଦେ କରେ କଣ କହିଲେ ସେଟା କିଛି ବୁଝାଗଲାନି ବୋଲି କହୁଛି ବୁଝିପାରିଲେ ହଁ ଆଉ ମା ମାଉସୀ ସମସ୍ତେ ବୁଝି କହିଲେ ଆପଣ ବୁଝୁନାହାନ୍ତି ଆରେ ଆମର ସେଠୁ ତ ବୁଝିପାରିଲାନି ଆଉ ହଁ ହଁ ବୁଝିଲେ ଆଗରେ ଯୋଉ ଆମ ରାଜା ଯୋଉ ଶାସନ ଥିଲା ସେ ସବୁ ବନ୍ଦ ହେଇକି ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲୁଥିଲା ହେଲା ଏଇ ଯୋଉ ଗଣତନ୍ତ୍ର ହେଲା এই গণতন্ত্রের দিন দিন নূয়া নূয়া সরপঞ্চ মেম্বর সব মিলে নির্বাচন চাইছে ସେଠି ଚାଲିଛୁ হ্যাঁ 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 ସେ ସାଙ୍ଗେ ଆପଣ ଯୋଉ କହିଲେ ସମୟ ତ ନାହିଁ ମୁଁ ଏ ପୁଅ ଛୁଆଙ୍କ ମধ্যে ଦୁଇ ତାରିଖ ମধ্যେ କହିଲି ହଉ ଠିକ ଅଛି ହେଲା ପଦେ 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 ଜୟ କବିତା ହଁ କହ ଆଜ୍ଞା ଝିଅ ପିଲାମାନେ ଦିଭାଗ ପ୍ରେମ କରିବା ଶିଖିଲେ ହଁ କେତେ କଷ୍ଟରେ ବାପା ମା ପଇସା ରୋଜଗାର ପାଠ ପଢୁଥିଲେ ଝିଅ କଲେଜ ଯାଉଥିଲେ ଝିଅ ପାଇଁ ପିଲା ସାଥି ଦେଖୁନ ହଁ ମୁଁ ଯାହା ତମେ ସତ କଥା କହିଲି ହେଲା ହଉ ଠିକ ଅଛି ଆଉ ଝିଅ ପିଲାମାନେ ଦିଭାଗ ପ୍ରେମ କରିବା ଶିଖିଲେ ବୁଝିଲେ ସାର୍ ବୋପା ଭାଇଙ୍କର ଫୁଲର ମର୍ଯ୍ୟାଦା ତାକୁ ସେ ଦେବେ ଭୂମିରେ ବୋପା ଭାଇ କହିଲେ ତିଆରି ରାଗେ ଘରୁ ଯାଆନ୍ତି ବାହାରି ସବେ ନିଜର ପ୍ରେମିକ ଧରି ପରସତା କହୁଛନ୍ତି ଭରି ଶୁଣ ସୁଜନେ ହୋ ପଟ ମେରେ କରି କଣ କହିଲୁ ତୁ ଯେ କଣ କହିଲୁ କିଛି ବୁଝାଗଲାନି ବୁଝୁନାହାନ୍ତି କିଛି ବୁଝାଗଲାନି ଆଜିକାଲି ଝିଅ ପିଲାମାନେ ବାପା ମା କେତେ କଷ୍ଟରେ ରୋଜଗାର କରି ପାଠ ପଢୁଛନ୍ତି ହେଲା ସେ ପାଠ କଣ ପଢିବେ ସେ ଲାଇନ ଶିଖିଲେ ହେଲା ଏମିତି ସେ ବିଷୟରେ କହିବାକୁ ଆଉ କଲେଜ ଛୁଆ କଥା କଣ କହିଲା ବୁଝିଲେ ଆଜ୍ଞା ଆଜିକାଲି କଲେଜ ଅଛି କଥା ନ କହିବାଟା ଭଲ କଲେଜ ଦୋକାନୀ ଦୋକାନ ବଜାରେ ବୁଲୁଥାନ୍ତି ଦର ଗୁପଚୁପ ଖିଆ ଅପାର ଗୁପଚୁପ ଖିଆ ଅପାର ବାଇକରେ ଯଦି ପିଲାଟେ ଆସିଲା ବୋଲନ୍ତି ପହରା ଭିଡ଼ ସାର୍ ଘରେ ତ କେତେ କଥା ଅଛି ମୁଁ ଖାଲି ସର୍ଟରେ ଏକ୍ସପ୍ଲେନ୍ ଦେବି ହେଲା ମୋର ମାନେ କହିବେ ତମ ମାନେ କହିବେ ସମସ୍ତଙ୍କର କହିଦେବି ଅତା ଭଲ ଛୁଆ ମୋର ନାମ ଭୋଜି ଅଛି କେଟା ହଁ ଆମର ହଁ ଆଜ୍ଞା ଆଜ୍ଞା ସ୍ତ୍ରୀ ପତି ସେବା ଛାଡ଼ି କାଷ୍ଟ ବାହାନ ଭୁଲନ୍ତି ଆଜ୍ଞା ଆଜିକାର ସ୍ତ୍ରୀ ପତି ସେବା ଛାଡ଼ି କାଷ୍ଟ ବାହାନ ଭୁଲନ୍ତି ସାର୍ ବୁଝୁନାହାନ୍ତି ଆଜିକାଲିର ମା ମାନେ ନିଜର ଭୂମିକାକୁ ମୁଣ୍ଡିଆ ମାରୁଥିଲେ ବୁଝେ କିନ୍ତୁ ଗୋଟେ ପଥରଟେ କାଠରେ ବସି ସେଇଟା ଦର୍ଶନ କରିବା ପାଇଁ ନଡ଼ିଆ କଦଳୀ ସବୁ ଧରିକି ଯାଉଥିଲେ ହେଲା କିନ୍ତୁ ନିଜ ସ୍ୱାମୀ ଦେବତାକୁ ଜାଣିନଥିଲେ ସେଇ କଥାଟା ବୁଝେ ଆଜିକାର ସ୍ତ୍ରୀ ପତି ସେବା ଛାଡ଼ି କାଷ୍ଟ ବାହାନ ପୂଜନ୍ତି
ନିଜର ସ୍ୱାମୀ କି ତିଆରି କହିଲେ ମୁଖେ ଜବାବ ଦେବି ନିଜର ସ୍ୱାମୀ କି ତିଆରି କହିଲେ ମୁଖେ ଜବାବ ଦେବି ଯଦି ରାଗେ କିଛି ସ୍ୱାମୀ କହେ ନାରୀ ଥାନାରେ ହାଜର ହୁଏ ଭଲା ବିଚାର ହେ ପୁରୁଷ ଦଣ୍ଡ କି ପାଏ এই বুঝা ଆଉ ପିଲାମାନେ ମତେ ବୁଝେ କହିଦେ ଆଜ୍ଞା ପୁଅ ପିଲା ଶିକ୍ଷିତ ହୋଇନ କିଛି କରିଲେ ଚାକିରି ପୁଅ ପିଲା ଶିକ୍ଷିତ ହୋଇନ ଅଧା କରିଲେ ଚାକିରି ଆଉ କେତେ ପୁଅ ନପାଇ ଚାକିରି ବୁଲୁଥାନ୍ତି ଧୀରି ଧୀରି ଆଉ କେତେ ପୁଅ ନପାଇ ଚାକିରି ବୁଲୁଥାନ୍ତି ଧୀରି ଧୀରି ଯାହା ପାଖରେ ଥାଏ ଧନ ସେହି କରି ବସିଲେ ଦୋକାନ ଯୋଉ ପିଲା ଅଟର ଭାବି ସେହି ମରୁଥାଏ ଭାବି ଭାବି ଶୁଣ ସୁଜନେ ହୋ ଭାବେ ଜୀବନ ହାରିନି ସାର୍ ବୁଝିପାରିଲେ ବୁଝିପାରିଲେ ଆଉ ସୁନ୍ଦରିଆ ଝିଅ ନେତ୍ରରେ ଦେଖିଲେ ତମେ ନା ମାନ କରନ୍ତି ଆଜିକାଲି କୁହ ସୁନ୍ଦରିଆ ଝିଅ ନେତ୍ରରେ ଦେଖିଲେ ତମେ ନା ମାନ କରନ୍ତି ରଖିଥାନ୍ତି କେତେ ନିଶଦାରୀ ଚୁଟି ଯେ ସନେ করে ଷ୍ଟାଇଲ ବୁଝିଲେ ଆଜିକାଲି କୁହରେ ତମେ ଦେଖୁଥିବ ଘର ପଟି କେତେ କେତେ ପଟି ବେଶୀ କି କହିଲେ ଭଲ ନାହିଁ ନା ହରିବ ରାବଣ ତିନ ଦାମ କେମିତି କରୁ କହୁଥିଲେ ହେତି କହି ହେଲା ସୁନ୍ଦରିଆ ଝିଅ ନେତ୍ରରେ ଦେଖିଲେ ତମେ ଜମାନ କରନ୍ତି ସୁନ୍ଦରିଆ ଝିଅ ନେତ୍ରରେ ଦେଖିଲେ ତମେ ଜମାନ କରନ୍ତି ରଖିଥାନ୍ତି କେତେ ନିଶଦାରୀ ସତେ ବଣର ଭୁଆ ବିରାଡ଼ି ବେଳେ ବେଳେ ବନ୍ଦେଇ କୁଫିଡ଼ି ସଦାବେଳେ ସିକ୍ରେଟ କୁଫିଡ଼ି ଶୁଣ ସୁଜନେ ହୋ ଦେଖନ୍ତି ତାତି କୁରାଡ଼ି ଏମିତି ସାର ହଁ କ'ଣ ସାର୍ ବିଧବା ନାରୀ କୁ ବୋଧେ କରେ ବିଧବା ରହିବ ତା ତଣ୍ଡରା ମୋ ଲାଗା କାହା କହିଲେ ବିଧବା ନାରୀଙ୍କ କଥା ପଦେ ଶୁଣ କିଛି କହୁଛି ଗାୟନ ବିଧବା ନାରୀଙ୍କ କଥା ପଦେ ଶୁଣ କିଛି କହୁଛି ଗାୟନ ଭୋଗ ଲଗା ଶାଢ଼ୀ ପିନ୍ଧିଛି ତ ଶାଢ଼ୀ ବେଣିକି କରେ ଯତନ ବିଧ ଲଗା ଶାଢ଼ୀ ପିନ୍ଧିଛି ତ ଶାଢ଼ୀ ବେଣିକି କରେ ଯତନ ଶୁଣ
ବାରେ କିଛି ହବ ନାହିଁ ମୁଁ କ'ଣ କରିବି କହ ତମେ ତ ସାରେ କହିଲେ ଅଲଗା ନ କହିଲେ ଅଲଗା ହଉ କହିଦେବି ସାର୍ କୋଉଠି କହ କ'ଣ ଘଟଣା ହେଇଛି ଘଟଣାଟା ହଉଛି ସାର୍ ଏ ଗାଁ ଲୋକ ମା ଭଉଣୀ ସମସ୍ତେ ହେଇଛନ୍ତି ମାନେ ରାତି 4ଟାରେ ଗୋଟେ ଲୋକ ଆସି ଗୋଟେ ଅଜଣା ଲୋକ ଗୋଟେ ଭୟଙ୍କର ଲୋକ ତାର ବିଚିତ୍ର ରୂପ ସେ ଆସି ଆମ ଗ୍ରାମରେ ମରିଯାଇଛି ହେଲା ମରିଛି ଯେ କ'ଣ କେମିତି କରାହବ ବୋଲିକା ଇଏ ବ୍ୟବସ୍ଥା ଚାଲିଥିଲା ଆମ ଗାଁ ଲୋକ ଦେଖିକି ଥାନାକୁ ଦିଆହେଇଛି ଆଉ ତା ସହିତ ତା ମାଇକ୍ ଆସିଲା ତା ମାଇକ୍ ଆସିକି ମୋତେ ସୁନ୍ଦର ଲାଗିଲା ସେ ଅଛି ଆଉ ଫଟୋ ବନେଇବାକୁ ପଡ଼ିବ ତାହେଲେ ଆଉ ସାର୍ ଦେଖନ୍ତୁ ସାର୍ ଆସ ଏଇଠି ସେ ଲୋକଟା ଅଛି ଏଇଟା ତା ମାଇକ୍ ନା ହଁ Hey,